ଯେ ପାନ ମର୍ତ୍ତ୍ୟମଣ୍ଡଳରେ ଆସିଲା ସମୁଦ୍ର ମନ୍ଥନରୁ ଏବଂ କିଛି ଦିନ ପରେ ବା କିଛି କାଳ ପରେ ସେ ଲୁପ୍ତ ହେଇଗଲା। ଏବଂ ମହାଭାରତର ସମୟ ଆସିଛି, ଯେତେବେଳେ ପଞ୍ଚୁ ପାଣ୍ଡବ ଯେ ସବୁ ଦେଶ ଜୟ କରି ଫେରିଛନ୍ତି, ସେତେବେଳେ ଗୋଟେ ବିଜୟ ଉଲ୍ଲାସ ପାଇଁ ଗୋଟେ ଯଜ୍ଞଟେ କରିବା ପାଇଁ ସ୍ଥିର କରାଗଲା ଏବଂ ଯଜ୍ଞଟିର ଆୟୋଜନ କରାଗଲା। ତା ପୂର୍ବରୁ ସବୁ ମୁନି ଋଷିମାନେ ଆସିଲେ, ତ ଯଜ୍ଞ ହେବ, ତେଣୁ ଯଜ୍ଞ ପାଇଁ ଯାହା ଯାହା ଉପାଦାନ ଦରକାର, ସବୁ ଉପାଦାନର ଯେମିତି ଆଜିକାଲି ଆମେ ଗୋଟେ ଲିଷ୍ଟ ଲିଷ୍ଟ, କରୁଛେ, ତାଲିକା, ଗୋଟେ ତାଲିକା ପ୍ରସ୍ତୁତ ହେଲା। ଏବଂ ସବୁ ତାଲିକା ଅନୁସାରେ ଯେ ତା ପୂର୍ବରୁ ଏଡ଼େ ବଡ଼ ଯଜ୍ଞ ହେବ, ତେଣୁ ପୂର୍ବ ପ୍ରସ୍ତୁତି, ତେଣୁ ପୂର୍ବରୁ ସବୁ ଆଣିକି ଜିନିଷ ରଖାଯିବ ଏବଂ ରଖାଗଲା। ଶେଷରେ ଯେତେବେଳେ ଦେଖାଗଲା ଯେ ଗୋଟିଏ ପଦାର୍ଥ ଅଭାବ ଅଛି, ସେଇଟା ହେଉଛି ପାନପତ୍ର। ଏବଂ ପାନପତ୍ର ନହେଲେ ଏ ଯଜ୍ଞ ହେଇପାରିବ ନାହିଁ। କାରଣ ଆମେ ପ୍ରାୟତଃ ଯେତେବେଳେ ଯଜ୍ଞ କରାଯାଏ ବା ଯଜ୍ଞ ବିଜ୍ଞାନ ଯାହା କହୁଛି ଯେ ଯଜ୍ଞ କୁଣ୍ଡ ହେଉଛି ଯୋନି ଏବଂ ଯେଉଁ ସ୍ରୁବରେ ଆମେ ଆହୁତି ଦେଉଛେ, ସେଇଟା ହେଉଛି ଲିଙ୍ଗାକାର ବା ପୁରୁଷାକାର। ଏବଂ ପୁରୁଷାକାର ଏବଂ ସ୍ତ୍ରୀ ରୂପ ଯେତେବେଳେ ଉଭୟଙ୍କର ସଂଯୋଗ ହେଉଛି, ସେତେବେଳେ ଯଜ୍ଞ ପୁରୁଷ ସୃଷ୍ଟି ହେଉଛନ୍ତି। ତେଣୁ ଏଇ ଯେଉଁ ସ୍ରୁବରୁ ଘୃତ ଯାଉଛି, ସେ ଘୃତ ଥିବା ସ୍ରୁବକୁ ଆମେ ତଳେ ରଖିପାରିବୁ ନାହିଁ, ବସୁଧା ତାକୁ ସମ୍ଭାଳି ପାରିବେ ନାହିଁ। ତ ତାକୁ କିଏ ସମ୍ଭାଳିବେ ନା ଦୈତ୍ୟରାଜ ଶୁକ୍ର ସମ୍ଭାଳିବେ। ଏବଂ ଶୁକ୍ରାଚାର୍ଯ୍ୟ କୋଉଠି ଅଛନ୍ତି ନା ପାନପତ୍ରରେ ଅଛନ୍ତି। ସେଇ ଯୋଗୁଁ ପାନପତ୍ର ଉପରେ ସେଇଟା ଥୁଆ ହୁଏ। ତ ଏଇ ଯେଉଁ ଆହୁତିର ଘୃତ ଅନ୍ୟମାନେ ଗ୍ରହଣ କରିପାରିବେ, ତା ସହିତ ଯେଉଁ ଲାଗିଥିବ ସ୍ରୁବରେ ଯେଉଁ ଘୃତ, ତା ପାଇଁ ପାନପତ୍ରଟେ ଦରକାର ଏବଂ ନହେଲେ ଯଜ୍ଞ ହେଇପାରିବ ନାହିଁ। ତ ପାଣ୍ଡବମାନଙ୍କ ଭିତରେ ଚାଲିଲା ଖୋଜା ଯେ କିଏ କୋଉଠି ଖୋଜିକି ବାହାର କରିବ। ପୁରା ମର୍ତ୍ତ୍ୟମଣ୍ଡଳ ଖୋଜିଦେଲେ, ପାନପତ୍ର ନାହିଁ। ତ ଆସିଲେ, ତାଙ୍କର ତ ଚିରାଚରିତ ପ୍ରଥା ଯେ ଯେତେବେଳେ ନ ପାରିଛନ୍ତି, ସେତେବେଳେ ଆସିଛନ୍ତି, ପଚାରିଛନ୍ତି କୃଷ୍ଣଙ୍କୁ। ଯେ ଶ୍ରୀକୃଷ୍ଣଙ୍କୁ ପଚରା ଯାଇଛି ଯେ ଇଏ ଯଦି ନ ହେବ ଯଜ୍ଞ ହେଇପାରିବ ନାହିଁ, କେବଳ ପତ୍ର ନାହିଁ। ସେତେବେଳେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ ତମେ ହିଁ କେବଳ ଆଣିପାରିବ, ବର୍ତ୍ତମାନ ଆଉ ମର୍ତ୍ତ୍ୟମଣ୍ଡଳରେ ଏ ପାନପତ୍ର ନାହିଁ। ତାର ଅଛି କୋଉଠି ନା ତମକୁ ପାତାଳକୁ ଯିବାକୁ ପଡ଼ିବ। ଏବଂ ଅର୍ଜୁନ ଯାଇଛନ୍ତି ପାତାଳକୁ। ଆଉ ପାତାଳ ଲୋକରେ ଯେଉଁ ନାଗକନ୍ୟା ରଖିଛନ୍ତି ପାନପତ୍ର ଏବଂ ସେଠି ଅର୍ଜୁନ ଯାଇ ସେଠୁ ପାନପତ୍ରକୁ ଉଦ୍ଧାର କରି ପୁଣି ଆଣିଛନ୍ତି ମର୍ତ୍ତ୍ୟମଣ୍ଡଳକୁ। ଯେଉଁଥିପାଇଁ ପାନକୁ ଦକ୍ଷିଣ ଭାରତରେ ହଉ ବା ସଂସ୍କୃତିରେ କୁହନ୍ତି ନାଗାବଳୀ, ଯେ ନାଗକନ୍ୟାଠୁ ଉଦ୍ଧୃତ ହେଇକି ଆସିଥିବା, ନାଗକନ୍ୟାଠୁ ଉଦ୍ଧାର ହେଇକି ଆସିଥିବା ହେତୁ ତ ନାଗାବଳୀ ବୋଲି ତାର ନାମକରଣ କରାଗଲା। ଏ ପୁନର୍ବାର ଆସିଲା କେମିତି ନା ଗୋଟେ ଶୁଭ କାର୍ଯ୍ୟ ପାଇଁ ପାଣ୍ଡବମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଆସିଲା ଯେ ପାନପତ୍ର। ତ ଯେତେବେଳେ ପାନପତ୍ର ଆସି ସାରିଲା, ସେତେବେଳେ ଯଜ୍ଞ ସମାପନ ହେଲା।